ଆରେ ବାବୁ, ସେ ତେଲ ମାରି ମାରି ତା ଜୀବନ ଗଲାଣି ବାବୁ ସିଂର। ତାକୁ କହିବ ତମ ଦାଦା ନାଇଁ, ତମ ବଡ ବାପା, ତା ବାପାଠୁ ବଡ କହିବ। ସେ କହିଲେ 45 ବର୍ଷ ତଳେ ଖଣ୍ଡଗିରି ଯାତ୍ରା କମିଟି, ପୁଳେ ଉପରେ ଜୈନ ମନ୍ଦିର ଅଛି, 200 ଜୈନ ଉଲଗ୍ନ ହେଇ ରାସ୍ତା ଉପରେ ଚାଲନ୍ତି, ତାଙ୍କୁ ରୋକାଗଲା। 77 ମସିହାରେ ମୁଁ ଫାଷ୍ଟ MLA, Purna Sundar ଆଙ୍ଗିଣିଆ ଯାଇ ତାଙ୍କୁ ରୋକିଲେ। ସେ ପୂର୍ଣ୍ଣ ସୁନ୍ଦରଙ୍କୁ ବାଡ଼େଇଲେ। ଆମେ ଏମିତି ମାଡ଼ ଦେଲୁ, 32ଟା ଗଲେ ଥାନାକୁ, ଏ ଡାକ୍ତରଖାନାକୁ। ସେଇ ଦିନଠୁ ଆଉ ନଙ୍ଗୁଳି ନାହାନ୍ତି। ସେ ମାଡ଼ ଦେଖି କୋଳଥ ଚୋପା। ଇଏ ତେଲ ମାରୁଥାଉ, ଆମ ଯାତ୍ରା ସିଏ। ଇଏ ଆଜି MLA, ଆମେ ସେଠିକାର 60 ବର୍ଷ MLA, ଆମ ପିତୃପୁରୁଷଙ୍କ ଜାଗା ଇଏ। ତେଣୁ ସେ ରହି ସହଯୋଗ କରନ୍ତୁ, ତେଲ ମାରିକି ଗରମ କରି ରଖନ୍ତୁ। ଯଦି ଦରକାର ପଡ଼ିବ, ଆମେ ସେତେବେଳେ କାଠ ଫାଳିଆରେ କଲୁ। ସେ ଯଦି ତେଲ ମାରିକି କଣ୍ଟ୍ରୋଲ କରିବ, ବଢିଆ, ଆମେ ତାକୁ ସାହାଯ୍ୟ କରିବୁ। ନଙ୍ଗୁଳି ଏଠି ଆଲାଉ କରିବା ପ୍ରଶ୍ନ ନାହିଁ। କିଛି କେହି କରେଇ ଦେବୁନି ଆମେ। ଏ ମାଟି ଆମର, ମାନ ମର୍ଯ୍ୟାଦା ଏ ମାଟିରେ ରଖିବା ଆମର, ମା ଭଉଣୀଙ୍କ ମାନ ମର୍ଯ୍ୟାଦା ରଖିବା ଆମର। ତେଣୁ ଏଠି ବାବୁ ଦରକାର ନି କି କାବୁ ଦରକାର ନି। ଆମ ଅଞ୍ଚଳବାସୀ ଆମେ ରେଡି। ଆଜି ନୁହଁ, 50 ବର୍ଷ ବାବୁ ଜନ୍ମ ହେଇନଥିଲା, ତାଙ୍କୁ ସେଇ ଅଞ୍ଚଳ ଲୋକ, ଏଇ ଅଞ୍ଚଳ ଲୋକ ଫିଜିକାଲି ଏମିତି ମାଡ଼ ହେଇଛି, 32ଟା ଯାଇ ଡାକ୍ତରଖାନାରେ ପଡିଥିଲେ। କିଏ ସେ? କିଏ ସେ? ହାତ ତେରି ସେ ମହାରଣା ଭାରି ଭଲ ଝିଅଟିଏ। ବେଳେ ବେଳେ ଟିକେ ଉଦ୍ଧତ ହେଇଯାଉଛି ନା, କିନ୍ତୁ ମାନେ ଭଲ ଝିଅଟିଏ, ମତେ ବି ଭାରି ମାନେ। ମୁଁ ତାକୁ କହିବି, ତୁ ଆମର ଉଦ୍ଧତଗିରି କରନି, ପିଲା ଗୁଡାକୁ ନଷ୍ଟ କରନି, ହିଟେଡ୍ କରନି। ନିଶା ଫିସା ଖାଇକିରି ହିଟେଡ୍ ହେଇଗଲା ମାନେ ଫେରେ ଆମ ଶଙ୍କା ଗଲା, ତୋ କଳା ଲିଭିଯିବ, ସବୁ ଲିଭିଯିବ। ତୁ ଗୋଟେ ଭଉଣୀଟିଏ, ଭଲରେ ରହ, ଡ୍ୟାନ୍ସ କର, ନଙ୍ଗୁଳି ଡ୍ୟାନ୍ସ କରନି। ଏ ଯାଉନି। ସେ ବଢିଆ ଭାଇ, ସେ ବଢିଆ ଝିଅଟିଏ, ସେ ବଢିଆ ଝିଅଟିଏ। ମୁଁ ତାକୁ କହିଲେ ନିଶ୍ଚୟ ରଖେ। ସେ ମୋ ପାଖକୁ ଆସେ ମଝିରେ ମଝିରେ, ଅଗଷ୍ଟ 15, ଜାନୁଆରୀ 26 ଦିନ ସବୁ ଆସେ, ହୋଲି ଆସେ। ମୁଁ ତାକୁ କହିବି, ତୁ ଆମର ଲାଇନରେ ରହ, ଲାଇନ ବାହାରକୁ ଯାନି। ଭଗବାନ ତୋତେ ଦେଇଛି କଳା, ଭଲ ଡ୍ୟାନ୍ସ, ଭଲ ସୁନ୍ଦର ଚେହେରା ଦେଇଛି। ସେ ଚେହେରାଟାକୁ ନଷ୍ଟ କରେନି କି ସେ କଳାକୁ ନଷ୍ଟ କରେନି। ଲୋକଙ୍କୁ ଦେଖା, କିନ୍ତୁ ନଙ୍ଗୁଳି ହିସାବରେ ନୁହଁ, ଭଲ ହବ।